हेलो एवरीवन, वेलकम टू लर्न ऑफ पेन। लर्न ऑफ पेन और यूट्यूब चैनल आपण मानको स्वागत। ताले ओटीटी जेटी पई आमे ईवीएस क्लास स्टार्ट कर दैथिले। एटा होचा हमर ईवीएस रो क्लास नंबर 3, अर्थात ऑलरेडी आमे दुईटा क्लास डिस्कशन करिचे, जोते कि हमर यूनिट 4 जो रहिचे लोकल सेल्फ गवर्नमेंट रो, सेते आमे ग्रामांचल रो जो तीनटा अंक व्यवस्था हमर रहिचे, पंचायत, ग्राम पंचायत, पंचायत समिति आउ जिला परिषद, से तीनटा अंक आमे दुईटी भिडियो कवर कर दैथिले। आज आमे शहरांचल शासन संस्था विषय देखिबा। तुम सिलेबस डायरेक्ट मेंशन है लोकल सेल्फ गवर्नमेंट, तेणु आमको एगुड़िक देखा पड़ो। शहरांचल शासन व्यवस्था आज आम महानगर निगम, पौरपालिका और विज्ञापित अंचल परिषद, ताको आम पूरा गोटे भिडियो तीनटा अंक आम सारीदा। चल चल भिडियो को स्टार्ट करवा। भिडियो जदि भल लगे निश्चय टिकट सेयार कर आ कमेंट कर जनइब जो तुमको क्लासटा कौ भाया लगला। चल चल भिडियो को स्टार्ट करवा। चल देख सहरांचल स्वायत्त शासन व्यवस्था, चल आम जो भारत गोटे ग्राम बहुल देश, एक आम जाचे भारत गोटे ग्राम बहुल देश हेले भी यही देश में बहुत सारा बड़ बड़ छोट छोट सहर गढ़ी उठी। आम ओडिशा जमी भुवनेश्वर, ब्रह्मपुर, संबलपुर, राउरकेला आदि बड़ बड़ सहर गढ़ी उठी, कटक तुम जोड़ी पार। चल ये जो सहर मानक बहुत लोग बास करते, तेणु स्वायत्त शासन व्यवस्था केवल ग्रामांचल सीमाबद्ध न रही सहरांचल प्रचलित होती। चल सहरांचल जो स्वायत्त शासन संस्था हूँ, प्रथम है महानगर निगम, सेकेंड है पौरपालिका, आ गोटे विज्ञापित अंचल परिषद। अर्थात किसी सहर आम महानगर निगम जाऊँच, आम पौरपालिकार जाऊँच, आम विज्ञापित अंचल परिषद में जाऊँच। प्रथम आम देखा महानगर निगम, जोटा कि सहरांचल सबुठ उच्चतम विभाग। तेल महानगर निगम गुड़िक राज्य द्वारा प्रणीत आईन अनुसार गठित हुए। मन रख क्वेश्चन आसे राज्य द्वारा प्रणीत आईन अनुसार ही महानगर निगम गठित हुए। दिल्ली कोलकाता परी ओडिशारे मध्य कटक, भुवनेश्वर, ब्रह्मपुर, संबलपुर आउ राउरकेलारे महानगर निगम गठन करा जायछि। महानगर निगम ताहले आम ओडिशारे टोटाल केतेटा रहिछि क्वेश्चन आसे, टोटाल आम ओडिशारे पांचटा महानगर निगम रहिछि। महानगर निगम आम केतेबेले गठन करि परिबा ना जेतेबेले गोटे सहरर लोकसंख्या 10 लक्ष रु अधिक होउथिबो, ताहले सेही सहररे ही आम महानगर निगम गठन करि परिबा। ताहले आम ओडिशारे एपरि पांचटा सहर अछि, कटक, भुवनेश्वर, ब्रह्मपुर, संबलपुर और राउरकेला, ये पांचटा सहर से ही आम महानगर निगम गठन कर। पौरपालिका आम कौटी गठन करवा ना 25,000 रु अधिक लोक बास करुवा सहर मानक पौरपालिका म्युनिसिपालिटी गठन हुए। तुम मैंने जानव जदि तुम तुम जो जिलार मुख्य जोटा रही जिलार सदर महकुमा से गुड़िक गोटे गोटे पौरपालिका हो कारण से मिनिमम तो 25,000 रु अधिक लोक थे। 25,000 रु अधिक लोक है मैंने आम से पौरपालिका गठन करें। विज्ञापित अंचल परिषद कौटी रहा ना 10,000 रु अधिक लोक जो टाउन मानक जो सहर गुड़िक 10,000 रु अधिक लोक बसवास करेंगे से छोट सहर गुड़ी को आम विज्ञापित अंचल परिषद बा एनएससी कहते, सेटा कौन कहते विज्ञापित अंचल परिषद बा एनएससी। ताले का मन रख क्वेश्चन आसे महानगर निगम है 10 लक्ष रु अधिक, पौरपालिका है 25,000 रु अधिक, आ विज्ञापित अंचल परिषद है आम 10,000 रु अधिक लोक बास करते आम विज्ञापित अंचल परिषद कहवा। तीनटा डिफरेन्ट जापरल। बर्तमान आम देखा महानगर निगम पाख पलैवा। महानगर निगम गठन प्रक्रिया केमी होता है, ताहले नगर को विभिन्न वार्ड में भाग कर जड़े लेखाएं प्रतिनिधि प्रत्येक वार्ड रु निगम परिषद को साबाड़क भोट प्रथा जरिया निर्वाचित हूँ। जमी ग्राम पंचायत आम सेमती निर्वाचित हुए जो बड़ सहरटा आम रहा कौन कराए ना छोट छोट वार्ड में विभक्त कर दि जाए। तापर से इलेक्शन हुए प्रत्येक इलेक्शन अर्थात लोक मैंने डायरेक्ट भोट देते प्रत्येक इलेक्शन कौन परोक्ष इलेक्शन कौन मुझे बुझे सारी से जो प्रत्येक वार्ड रु जे जे जीतिकी जी आम ग्रामांचल आम कहते ग्राम जो वार्ड मेम्बर कि सहर से कहुए कौन ना कॉर्पोरेटर कहुए एमने जीतिकी गले कॉर्पोरेटर जीति गले कॉर्पोरेटर मानक केतेक सभ्य पद आदिवासी मानक किसी महिला आ हरिजनक मानक संरक्षित रही अच्छे। निगमर प्रतिनिधि मैंने जन को मेयर आउ जन को डेपुटी मेयर भाव निर्वाचित करती। आमर जो गले आमर टोटाल वार्ड रु सब गुड़ा कॉर्पोरेटर गले जो कॉर्पोरेटर माने गले ये कॉर्पोरेटर से मितर जन को कौन करेंगे ना मेयर बाछबे आउ जन को डेपुटी मेयर बाछबे। मेयर हेले सबुठ उच्च मेयर नथिले आमर डेपुटी मेयर कार्य करती। बुझिपाल मेयर आउ डेपुटी मेयर ताले मेयर आउ डेपुटी मेयर आमर कौन है ना परोक्ष निर्वाचन हेले किंतु कॉर्पोरेटर आम प्रत्येक निर्वाचन हेले। मेयर निगमर मुख्य अटंती आउ निगम परिषदर अध्यक्षता करती, से निगमर कमिशनर और सरकार मध्ये जोगसूत्र रक्षा करती। अनुपस्थित डेपुटी मेयर कार्य संपादन करती बुझेली। ताले महानगर निगमर कार्य परिचालना करने जड़े कार्यपालिका कमिशनर था जमी
ଆମେ ପଢ଼ିଥିଲେ ପଞ୍ଚାୟତ ସମିତିରେ, ପଞ୍ଚାୟତ ସମିତିରେ ଆମର ଜଣେ ବିଡିଓ ଥାନ୍ତି, ବ୍ଲକ ଡେଭଲପମେଣ୍ଟାଲ ଯୋଉ ଅଫିସର ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଇଏ କଣ ନା ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି, ଯିଏକି ଆମର କାର୍ଯ୍ୟ ତୁଲାଇବାରେ ଆମକୁ ଆମର ସାହାଯ୍ୟ କରନ୍ତି। ସେମିତି ମେୟରଙ୍କୁ ସାହାଯ୍ୟ କରିବା ପାଇଁ ଜଣେ କାର୍ଯ୍ୟପାଳିକା ବା କମିଶନର ନିଯୁକ୍ତି ହୋଇଥାନ୍ତି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି, ସେ ଭୋଟ ନୁହେଁ, ସେ କଣ ରାଜ୍ୟ ସରକାର ଦ୍ୱାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଭାବେ ସେ ନିଯୁକ୍ତି ପାଇଥାନ୍ତି। ସେ ନିଗମର ସମସ୍ତ ବୈଠକରେ ଯୋଗ ଦିଅନ୍ତି ଓ ଏହାର କାର୍ଯ୍ୟବିଧିରେ ଅଂଶଗ୍ରହଣ କରନ୍ତି। ସେ ବିଭିନ୍ନ ବଜେଟ୍ ରିପୋର୍ଟ ପ୍ରସ୍ତୁତ କରି ନିଗମ ପରିଷଦରେ ଦାଖଲ କରନ୍ତି। ତାହେଲେ ମହାନଗର ନିଗମର ଗଠନ ଜାଣିଦେଲ, ସବୁ ୱାର୍ଡରୁ କ'ଣ ଯିବେ ନା କର୍ପୋରେଟର ଜିତିକି ଯିବେ, ତାଙ୍କ ଭିତରୁ ଜଣେ ମେୟର ହବ, ତାଙ୍କ ଆଉ ଜଣେ ଡେପୁଟି ମେୟର ହବ, ମେୟର ହେଲେ ସଭାପତି ବା ଅଧ୍ୟକ୍ଷ ସେ କାର୍ଯ୍ୟ ସମ୍ପାଦନ କରିବା, ତାଙ୍କର ଅନୁପସ୍ଥିତି ଆମ ଡେପୁଟି ମେୟର ରହିବେ, ଆଉ ଜଣେ ଆମର କ'ଣ ରହିବେ ନା କମିଶନର ରହିବେ, ଯିଏକି ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଆଉ 10 ଲକ୍ଷରୁ ଅଧିକ ହେଲେ ଆମେ ସେଠି ମହାନଗର ନିଗମ କରିପାରିବା। ତାହେଲେ ମହାନଗର ନିଗମର କାର୍ଯ୍ୟ ବର୍ତ୍ତମାନ ଦେଖିବା। ତାହେଲେ ମହାନଗର ନିଗମର ପଞ୍ଚାୟତ ଭଳି ଦୁଇଟା କାର୍ଯ୍ୟ, ଗୋଟେ ହେଲା ବାଧ୍ୟତାମୂଳକ, ଆଉ ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ବାଧ୍ୟତାମୂଳକ କାର୍ଯ୍ୟ କୋଉଟା ନା ପାଣି ଟାଙ୍କି ନିର୍ମାଣ କରିବା ଆଉ ଏହାର ରକ୍ଷଣାବେକ୍ଷଣ କରିବା, କାରଣ ଜଳ ହିଁ ଜୀବନ, ଲୋକମାନଙ୍କୁ କିପରି ସେ ସ୍ୱଚ୍ଛ ପାଣି ପାଇପାରିବେ, ସବୁବେଳେ ପାଣି ପାଇପାରିବେ, ସେଇଟା ହେଲା ତାର ବାଧ୍ୟତାମୂଳକ କାର୍ଯ୍ୟ। ବିଜୁଳି ଯୋଗାଣ କରିବା, ରାସ୍ତାଘାଟ ବିଦ୍ୟୁତକରଣ କରିବା, ଜନସ୍ୱାସ୍ଥ୍ୟର ବିକାଶ, ଅଳିଆ ଆବର୍ଜନା ମଧ୍ୟ ସଫା କରିବା, ନାଳ ନର୍ଦ୍ଦମା ନିର୍ମାଣ, ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ନିୟନ୍ତ୍ରଣ, ଏସବୁଗୁଡ଼ିକ ତାର ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ରାସ୍ତାଘାଟ, ପୋଲ ନିର୍ମାଣ, ମରାମତି ଆଉ ରକ୍ଷଣାବେକ୍ଷଣ ଏଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ। ଯାନବାହନ ଚଳାଚଳ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ତାପରେ ଡାକ୍ତରଖାନା, ମାତୃମଙ୍ଗଳ ଓ ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ ଆଉ ରକ୍ଷଣାବେକ୍ଷଣ କରିବା ଆଉ ଟିକାଦାନ କରିବା ହେଉଛି ତାର ବାଧ୍ୟତାମୂଳକ କାର୍ଯ୍ୟ। କୋଶ୍ଚିନ୍ ଆସେ ବାଧ୍ୟତାମୂଳକ ଇଚ୍ଛାଧୀନ କାର୍ଯ୍ୟରୁ, ତେଣୁ ଏଗୁଡ଼ିକ ତାର ବାଧ୍ୟତାମୂଳକ କାର୍ଯ୍ୟ ହୋଇଗଲା। ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ପାଠାଗାର, ଯୋଉଟା ଲାଇବ୍ରେରୀ ନିର୍ମାଣ କରିବା, ଯାଦୁଘର, ପାର୍କ ନିର୍ମାଣ ଏଗୁଡ଼ିକ, ତାପରେ ବିଶ୍ରାମ ଗୃହ, ଅନାଥାଶ୍ରମ ନିର୍ମାଣ ପରିଚାଳନା ତାର, ତାପରେ ପଥ ପାର୍ଶ୍ୱରେ ବୃକ୍ଷରୋପଣ ଆଉ ସାମାଜିକ ବନୀକରଣ, ଆଉ ସହରର ସମସ୍ତ କୋଠାବାଡ଼ିର ସର୍ଭେ, ଏଗୁଡ଼ିକ ତାର କ'ଣ ହେଇଗଲା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ବର୍ତ୍ତମାନ ଦେଖିବା ମହାନଗର ନିଗମର ଆୟ କିପରି ହେଇଥାଏ। ତାହେଲେ ମହାନଗର ନିଗମର ଆୟ ଗୋଟେ ହେଲା ଟିକସରୁ ହୋଇଥାଏ, ଗୋଟେ ହେଲା ଅଣ ଟିକସ, ଗୋଟେ ହେଲା ଲାଭଜନକ, ଆଉ ଗୋଟେ ହେଲା ସରକାରୀ ଅନୁଦାନ। ତାହେଲେ ଟିକସରୁ କ'ଣ ଆଇଥାଏ ନା ଯୋଉ ଯାନବାହନ ଚାଲେ ଆଉ ବିଭିନ୍ନ ପ୍ରାଣୀମାନଙ୍କ ଉପରୁ ଟିକସ ମଧ୍ୟ ଆଦାୟ କରନ୍ତି, ସମ୍ପତ୍ତି କର, ପ୍ରମୋଦ କର, ଶିକ୍ଷା କର, ବୃତ୍ତି କର, ଏସବୁଗୁଡ଼ିକ ଟିକସରୁ ସେ ଆଦାୟ କରନ୍ତି। ଯୋଉ ପାର୍କ ନିର୍ମାଣ ହୁଏ ସେଥିରେ ମଧ୍ୟ ଆମର ଯୋଉ ଟିକଟ ନିଆଯାଏ, ପାର୍କକୁ ଗଲେ ଏଣ୍ଟ୍ରି ଟିକେଟ୍ ଥାଏ, ସେଥିରେ ମଧ୍ୟ ସରକାରଙ୍କର କିଛି ଅଂଶ ଥାଏ। ତାପରେ ହେଲା ଅଣ ଟିକସ, ଯେମିତି କୋଠାବାଡ଼ି ଉପରେ କର, ଲାଇସେନ୍ସ ଫି, ଯୋଗାଯୋଗ ପ୍ରଭୃତିରୁ ମଧ୍ୟ ଆୟ ଏଗୁଡ଼ିକ ଅଣ ଟିକସରେ ଯିବ। ତାପରେ ଲାଭଜନକ ବ୍ୟବସାୟ, ଯେଉଁମାନେ ଗୋପାଳନ, କୁକୁଡ଼ା ପାଳନ, ସିନେମା ଥିଏଟର ଏଗୁଡ଼ିକରୁ ମଧ୍ୟ ସେ ଟ୍ୟାକ୍ସ ଆଣନ୍ତି, ସେଗୁଡ଼ିକ ହେଲା ଲାଭଜନକ ବ୍ୟବସାୟ। ଆଉ ଚାରିରେ ହେଲା ସରକାର, ସରକାର ମଧ୍ୟ ବିଭିନ୍ନ ସମୟରେ କିଛି ଅନୁଦାନ ଦେଇଥାନ୍ତି ସହରର ଡେଭଲପମେଣ୍ଟ ପାଇଁ। ତାହେଲେ ମହାନଗର ନିଗମ ବିଷୟରେ ଆମେ ପଢ଼ିଦେଲେ, ବର୍ତ୍ତମାନ ନିଗମ ଉପରେ ସରକାରଙ୍କର କିପରି ନିୟନ୍ତ୍ରଣ ରହିଥାଏ ତାକୁ ଟିକେ ଦେଖିଦେବା। ତାହେଲେ ସରକାର ନିଗମର ଉପଯୁକ୍ତ ପରିଚାଳନା ପାଇଁ ଏହା ଉପରେ ନିୟନ୍ତ୍ରଣ କରନ୍ତି। କୌଣସି ପୌର ନିଗମ ସନ୍ତୋଷଜନକ କାର୍ଯ୍ୟ ଯଦି କରୁନଥିବ ବା କାର୍ଯ୍ୟରେ ଅବହେଳା ବା କ୍ଷମତା ଠାରୁ ଅଧିକ କ୍ଷମତା ପ୍ରୟୋଗ କରୁଥିଲେ, ସରକାର ସେହି ନିଗମ ପରିଷଦକୁ ଭାଙ୍ଗି ଶାସନ ଦାୟିତ୍ୱ ନିଜ ହାତକୁ ମଧ୍ୟ ନେଇ ପାରନ୍ତି, ସରକାରଙ୍କ ପାଖରେ ଏହି କ୍ଷମତାଟା ଅଛି। ତାହେଲେ ମହାନଗର ନିଗମ ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ପୌରପାଳିକା ବା ନଗରପାଳିକା, ଯୋଉଟାକି ଆମେ ପୂର୍ବରୁ ଦେଖିଛେ ଯେ 25,000 ଅଧିକ ଲୋକ ବାସବାସ କରୁଥିଲେ, ଆମେ ତାକୁ ପୌରପାଳିକା ବା ନଗରପାଳିକା କହିବା। ତାହେଲେ 25,000 ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ଗୋଟିଏ ନଗରପାଳିକା ବା ପୌର ସଂସ୍ଥା ସ୍ଥାପିତ ହୋଇପାରିବ। ଗୋଟିଏ ପୌର ସଂସ୍ଥାକୁ ମଧ୍ୟ କେତୋଟି ୱାର୍ଡରେ ବିଭକ୍ତ କରାଯାଏ, ଗୋଟିଏ ପୌର ସଂସ୍ଥା କେତୋଟି ୱାର୍ଡରେ ଭାଗ କରାଯିବ ତାହା ସହରର ଜନସଂଖ୍ୟା ଆଉ ସରକାରଙ୍କ ଉପରେ ନିର୍ଭର କରେ। ସାଧାରଣତଃ ୱାର୍ଡଗୁଡ଼ିକ 11-30 ମଧ୍ୟରେ ରହିଥାଏ, ମିନିମମ 11ଟା ଆଉ ମ୍ୟାକ୍ସିମମ 30ଟା ୱାର୍ଡ ରହିଥାଏ। ତାହେଲେ ଗଠନ ଦେଖିବା, ତାହେଲେ ଗଠନ ଏଠି ସେମିତି ଆମର ଟୋଟାଲ ଯୋଉ ଛୋଟ ସହରଟା ରହିଲା 25,000 ଉର୍ଦ୍ଧ ଲୋକ ଥିବେ, ତାହେଲେ ସେଇ ସହରକୁ ଆମର କ'ଣ କରାହେବ ନା ବିଭିନ୍ନ ୱାର୍ଡରେ ବିଭକ୍ତ କରାହେବ, ସବୁଥିରୁ ଜଣେ ଜଣେ ପ୍ରତ୍ୟେକ ନିର୍ବାଚନରେ ଜିତିକି ଯିବେ। ତାହେଲେ ଯେଉଁମାନେ ଜିତିକି ଯିବେ ତାଙ୍କୁ ଏଠି କ'ଣ କୁହାଗଲା ୱାର୍ଡ ସଭ୍ୟ ବା କାଉନସିଲର କୁହାଯାଏ। ଏଠି କ'ଣ କୁହାଯାଏ କାଉନସିଲର, ସେଠି ଆମେ ପଢ଼ିଥିଲେ କ'ଣ କର୍ପୋରେଟର। ଏହି କାଉନସିଲରଙ୍କ ମଧ୍ୟରୁ 1/3 ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଥାଏ, ଏହାଛଡ଼ା ହରିଜନ ଆଉ ଆଦିବାସୀ ସଂଖ୍ୟାକ ଅନୁପାତରେ ମଧ୍ୟ ସେମାନଙ୍କ ପାଇଁ କାଉନସିଲର ସ୍ଥାନ ସଂରକ୍ଷିତ ରହିଥାଏ। ପ୍ରତ୍ୟେକ ୱାର୍ଡର କାଉନସିଲରଙ୍କୁ ସେହି ୱାର୍ଡରେ ଥିବା ସାଭାଳକମାନେ ଭୋଟ ଦିଅନ୍ତି, ଅର୍ଥାତ୍ ପ୍ରତ୍ୟେକ ନିର୍ବାଚନ ହୋଇଥାଏ। ନିର୍ବାଚିତ କାଉନସିଲରମାନେ ପୌର ପରିଷଦ ଗଠନ କରନ୍ତି, କାଉନସିଲରମାନଙ୍କ ମଧ୍ୟରୁ ଜଣେ ଚେୟାରମ୍ୟାନ ଆଉ ଜଣେ ଭାଇସ ଚେୟାରମ୍ୟାନ ନିର୍ବାଚିତ ହୁଅନ୍ତି। ସେଠି ଆମର କିଏ ହେଉଥିଲେ ନା ମେୟର ଆଉ ଡେପୁଟି ମେୟର ହେଉଥିଲେ। ପ୍ରତି ପୌରପାଳିକାର ବୈଠକ ଚେୟାରମ୍ୟାନ ଡାକିଥାନ୍ତି, ଯିଏ ମୁଖ୍ୟ ସେ ସଭାରେ ଅଧ୍ୟକ୍ଷତା ମଧ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ ଚେୟାରମ୍ୟାନ କାର୍ଯ୍ୟ କରିବେ। ପୌର ପରିଷଦର ବିଭିନ୍ନ ନିଷ୍ପତ୍ତି ଅନୁସାରେ ସହରାଞ୍ଚଳରେ ବିଭିନ୍ନ କାର୍ଯ୍ୟ ହୋଇଥାଏ। ପୌର ପରିଷଦ ନିଷ୍ପତ୍ତି ନେବ ଯେ ସହରରେ ଏଇଭଳିଆ ଡେଭଲପମେଣ୍ଟ କାର୍ଯ୍ୟ ଆମେ କରିବା, ଏଠି ଇଲେକ୍ଟ୍ରି ଖୁଣ୍ଟ ପୋତିବାର ଅଛି, ଏଠି ରାସ୍ତା ନିର୍ମାଣ କରିବାର ଅଛି, ଏଠି ଆମର ପାଠାଗାର ନିର୍ମାଣ କରିବାର ଅଛି, ଏହିସବୁ ପୌର ପରିଷଦର ମିଟିଂରେ ଫିକ୍ସ ହୋଇଥାଏ ଆଉ ସେହି ଅନୁସାରେ କାର୍ଯ୍ୟ କରାଯାଇଥାଏ।
ପୌର ପରିଷଦର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ରାଜ୍ୟ ସରକାର ଜଣେ ବରିଷ୍ଠ ପ୍ରଶାସନିକ ଅଫିସରକୁ ନିଯୁକ୍ତି ଦିଆଯାଇଥାନ୍ତି, ତାଙ୍କୁ କୁହାଯାଏ କାର୍ଯ୍ୟନିର୍ବାହୀ ଅଧିକାରୀ। ସେଠି ଆମେ ପଢ଼ିଥିଲେ କମିଶନରଙ୍କୁ ନିଯୁକ୍ତି ଦିଆଯାଉଥିଲା, ବ୍ଲକରେ ଆମର ବିଡିଓଙ୍କୁ ନିଯୁକ୍ତି ଦିଆଯାଏ, ଏଠି ସେମିତି ଜଣଙ୍କୁ ନିଯୁକ୍ତି ଦିଆଯାଏ ଯାହାକୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହନ୍ତି। ତାଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ପରିଷଦର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ଏହାଛଡ଼ା ସେ ସରକାର ଓ ନଗରପାଳିକା ମଧ୍ୟରେ ଯୋଗସୂତ୍ର ମଧ୍ୟ ରକ୍ଷା କରନ୍ତି। ପୌର ପରିଚାଳନା ପାଇଁ ଜଣେ ସ୍ୱାସ୍ଥ୍ୟ ଅଫିସର, ଜଣେ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀ, ଜଣେ ଶିକ୍ଷା ଅଧିକାରୀ ଆଉ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ନିଯୁକ୍ତି ପାଇଛନ୍ତି। ଏହାଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ, ନିର୍ମାଣ ଆଦି ସ୍ୱତନ୍ତ୍ର ସଭାମାନେ କାଉନସିଲର ଓ ଅନ୍ୟମାନଙ୍କୁ ନେଇକି ଗଠିତ ହୋଇଥାଏ। ପୌର ପରିଷଦ ସ୍ୱତନ୍ତ୍ର ସଭା ଓ କର୍ମଚାରୀମାନଙ୍କୁ ନେଇକି ପୌରପାଳିକା ଗଠିତ ହୋଇଥାଏ। କାହା କାହାକୁ ନା ପୌର ପରିଷଦ, ସ୍ୱତନ୍ତ୍ର ସଭା କହିଲେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଯେଉଁ ନିର୍ମାଣ ପାଇଁ ଆମର ସଭା ଗଠନ, ଆଉ କର୍ମଚାରୀମାନଙ୍କୁ ଯେମିତି ଆମେ ପଢ଼ିଲେ ସ୍ୱାସ୍ଥ୍ୟ ଅଫିସର, ପୂର୍ତ୍ତ ବିଭାଗୀୟ, ଶିକ୍ଷା ଅଧିକାରୀ, ଏମାନଙ୍କୁ ନେଇକି ଟୋଟାଲ ପୌରପାଳିକା ଗଠିତ ହୋଇଥାଏ। ବୁଝିପାରିଲ? ତାହେଲେ ପୌର ପରିଷଦର ଗଠନ ଆମେ ପଢ଼ିଦେଲେ, କାର୍ଯ୍ୟ ସେଇଭଳି ଦୁଇ ପ୍ରକାର, ବାଧ୍ୟତାମୂଳକ ଆଉ ଇଚ୍ଛାଧୀନ। ତାହେଲେ ବାଧ୍ୟତା ହେଲା କ'ଣ ନା ଗମନାଗମନ, ରାସ୍ତା ନିର୍ମାଣ, ପାନୀୟ ଜଳ ଯୋଗାଣ ଆଉ ଆଲୋକ ବ୍ୟବସ୍ଥା, ସଂକ୍ରାମକ ରୋଗ ନିୟନ୍ତ୍ରଣ, ପ୍ରତିଷେଧକ ବ୍ୟବସ୍ଥା, ଟୀକା ଯୋଉଟା ଆମର, ଆବର୍ଜନା ନିଷ୍କାସନ, କମ୍ପୋଷ୍ଟ ଖତ ଖନନ, ତାପରେ ପ୍ରାଥମିକ ଶିକ୍ଷାର ପ୍ରସାର, ବିଦ୍ୟାଳୟ ଗୃହ ନିର୍ମାଣ ଆଉ ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଏଗୁଡ଼ିକ ହେଇଗଲା କ'ଣ ବାଧ୍ୟତାମୂଳକ କାର୍ଯ୍ୟ ତାହାର ପୌରପାଳିକାର। ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ଗୃହ ନିର୍ମାଣ, ଟାଉନ ବସ୍ ପ୍ରଚଳନ, ଆମୋଦ ପ୍ରମୋଦ ପାଇଁ ପାର୍କ ତିଆରି, ଥିଏଟର, କ୍ରୀଡ଼ା ବ୍ୟବସ୍ଥା, ସିନେମା ଗୃହ ସ୍ଥାପନ, ଜନଗଣନା, ହାଟ ବଜାର, ପାଠାଗାର ସ୍ଥାପନ, ଏଗୁଡ଼ିକ ହେଇଗଲା କ'ଣ ଇଚ୍ଛାଧୀନ କାର୍ଯ୍ୟ। ବର୍ତ୍ତମାନ ତାର ଆୟ ଦେଖିବା, ତାହେଲେ ପୌରପାଳିକାର କିଛି ନିଜସ୍ୱ ଆୟ ଥାଏ, ଯେମିତିକି ଯେଉଁ ପୌରପାଳିକାରେ ଯେଉଁ ଜମି ଥିବ, ଘର, କୋଠାବାଡ଼ି, ତାଙ୍କ ଉପରେ କର ଧାର୍ଯ୍ୟ କରାଯାଏ, ଜମି ଉପରେ ଜମି କର ଯେଉଁ ଲାଗେ, ତାପରେ ଆମର ପଣ୍ୟ କର, ପାଇଖାନା ଆଉ ଆଲୋକ ଓ ଜଳକର ବ୍ୟବସ୍ଥା, ଆଉ ପ୍ରମୋଦ କର ଆୟ ମଧ୍ୟ, ଯେଉଁ ପାର୍କରେ ଯେଉଁ ଆୟ ଟିକସ ନିଆଯାଏ, ତାପରେ ଯାନବାହନ ଯେମିତି ସାଇକେଲ, ରିକ୍ସା, ଶଗଡ଼ ଗାଡ଼ି, ଟ୍ରଲି ଗାଡ଼ି ଉପରେ ମଧ୍ୟ ଟିକସ ଆଦାୟ କରିଥାଏ କିଏ ପୌରପାଳିକା। ଆଉ ସରକାର ମଧ୍ୟ କିଛି ବିଭିନ୍ନ ସମୟରେ ଅନୁଦାନ ମଧ୍ୟ ଦେଇଥାନ୍ତି, ଆଉ ଋଣ ମଧ୍ୟ ଯୋଗାଇ ଦେଇଥାନ୍ତି ସରକାର। ତାହେଲେ ଏଗୁଡ଼ିକ ହେଇଗଲା ଆମର କ'ଣ ନା ପୌରପାଳିକାର ଆୟ। ବର୍ତ୍ତମାନ ଆମେ ଦେଖିବା ଆମର ଶେଷ ଯୋଉଟା ହେଲା ବିଜ୍ଞପିତ ଅଞ୍ଚଳ ପରିଷଦ, ଯୋଉଟା ଛୋଟ ଛୋଟ ସହର ମାନଙ୍କୁ ନେଇକି ଅର୍ଥିତ, ଯୋଉଥିରେ କି 10,000ରୁ ଅଧିକ ଯଦି ଲୋକ ଥିବେ ସେଇ ସହରଟାକୁ ଆମେ କ'ଣ କରିବା ନା ବିଜ୍ଞପିତ ଅଞ୍ଚଳ ପରିଷଦ ବୋଲି କହିବା, ଇଂଲିଶରେ ଯାହାକୁ NSC କୁହାଯାଏ। ବୁଝିପାରିଲ? ତାହେଲେ ବିଜ୍ଞପିତ ଅଞ୍ଚଳ ପରିଷଦର ଗଠନ, କାର୍ଯ୍ୟ, ଆୟ ଓ ଅନ୍ୟାନ୍ୟ ବ୍ୟବସ୍ଥା ପୌରପାଳିକାର ଗଠନ, କାର୍ଯ୍ୟ, ଆୟ ଭଳି ହୋଇଥାଏ। ଓଡ଼ିଶାରେ ମୋଟ 66ଟି ବିଜ୍ଞପିତ ଅଞ୍ଚଳ ପରିଷଦ ରହିଛି, ଅର୍ଥାତ 66ଟି ଛୋଟ ଛୋଟ ପରିଷଦ ରହିଛି। ତାହେଲେ ଏହାର ଗଠନ ମଧ୍ୟ ସେଇଭଳି, ଆମେ ବିଜ୍ଞପିତ ଅଞ୍ଚଳ ପରିଷଦକୁ ୱାର୍ଡରେ ବିଭକ୍ତ କରିଦେବା, ଯେଉଁ ୱାର୍ଡରୁ ଯେତିକି ଯିବେ ତାଙ୍କୁ ଆମେ କାଉନସିଲର କହିବା, ତାଙ୍କ ଭିତରୁ ସେ ଜଣକୁ ଚେୟାରମ୍ୟାନ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ ବାଛିବେ। ସେ ଚେୟାରମ୍ୟାନ ଆଉ ଭାଇସ୍ ଚେୟାରମ୍ୟାନ କ'ଣ କରିବେ ନା ଆମର ବିଭିନ୍ନ ପ୍ରକାର ମିଟିଂରେ ଅଧ୍ୟକ୍ଷ କରିବେ, ଆଉ ବିଜ୍ଞପିତ ଅଞ୍ଚଳ ପରିଷଦର କିପରି ଉନ୍ନତି ହେବ ତାର କାର୍ଯ୍ୟପନ୍ଥା ନିରୂପଣ କରିବେ। ତାହେଲେ ଟୋଟାଲ 66ଟି ବିଜ୍ଞପିତ ଅଞ୍ଚଳ ପରିଷଦ ରହିଛି, 10,000ରୁ ଅଧିକ ଲୋକ ରହିବେ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଫଳରେ ଲୋକମାନେ ନିଜ ଅଞ୍ଚଳରେ ବିଭିନ୍ନ ସମସ୍ୟା ନିଜେ ସମାଧାନ କରିପାରୁଛନ୍ତି। ଏହାଛଡ଼ା ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକ ସ୍ଥାନୀୟ ଲୋକମାନଙ୍କର ସହଯୋଗ ପାଇବା ଫଳରେ ସଫଳ ଭାବେ କାର୍ଯ୍ୟକାରୀ ହୋଇ ଦେଶ ପ୍ରଗତି ଗତିକୁ ସୁଗମ କରୁଛି। ତାହେଲେ ଆମେ ସହରାଞ୍ଚଳ ଶାସନ ବ୍ୟବସ୍ଥା ଆଉ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଦେଲେ ପୁରା ଡିଟେଲ, ତିନୋଟି ଭିଡ଼ିଓରେ ଆମର କମ୍ପ୍ଲିଟ୍ ହେଇଗଲା। ଏଥିସହିତ ତମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ ଯେଉଁ ଚାପ୍ଟରଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମ ସିଲାବସ୍ ଅନୁଯାୟୀ ନେକ୍ସଟ ଟପିକ୍ ଯାହା ଥିବ ମୁଁ ସେଇ ଭିଡ଼ିଓଟା ଆଣିବି, ଆଉ ତମ ପାଇଁ ପୁରା ଡିଟେଲ ତାକୁ ଆମେ ଡିସ୍କସନ୍ କରିବା। ବୁଝିପାରିଲ? ଏହାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିବା, ଜମା ବି ଟେନସନ୍ ନିଅନି, ଆମର ପରୀକ୍ଷା ପାଖେଇ ଆସୁ, ଆମେ ତାର କ୍ୱେଶ୍ଚିନ୍ ଆନ୍ସର MCQ ଫର୍ମାଟରେ ମଧ୍ୟ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଟିକେ ସେୟାର କରିବ ଆଉ କମେଣ୍ଟ କରି ଜଣେଇବ ଯେ ତମକୁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ଯେଉଁମାନେ ବି PO ପାଇଁ ପ୍ରିପାରେସନ୍ ହେଉଛ ଚ୍ୟାନେଲ ସହ ଯୋଡ଼ି ରୁହ, ସେଥିରେ ଆମେ ଜିଓଗ୍ରାଫି ଦେଉଛନ୍ତି, ଜିଓଗ୍ରାଫି ଆମେ ଟପିକ୍ ୱାଇଜ୍ କଭର କରୁଛେ, ତାପରେ କରେଣ୍ଟ ଆଫେୟାର ମଧ୍ୟ ମୁଁ ମନ୍ଥଲି କରେଣ୍ଟ ଆଫେୟାର ତମକୁ ଦେଉଛି, ଆଉ ଆମର ହିଷ୍ଟ୍ରି ଜିଓଗ୍ରାଫି କ୍ଲାସ୍ ମଧ୍ୟ ବହୁତ ଜଲ୍ଦି ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।